ଏଠି ପିଲା ଅଛନ୍ତି, ଡିପ୍ଲୋମା ବାଲା ପିଲା ଅଛନ୍ତି, ଏମ୍ବିଏ ବାଲା ପିଲା ଅଛନ୍ତି, ଏତେ ପାଠ ପଢ଼ିଲା ପରେ ପୁରା ବେକାର, ଲକ୍ଷ ଲକ୍ଷ ଟଙ୍କା ସାରିକି ପୁରା ବେକାର, ଆମ ପାଇଁ ଜବ୍ ହେବ ନାହିଁ। କିନ୍ତୁ ଏ ଜାଗାରେ ତ ମାତ୍ର 10 ଟଙ୍କା ଖର୍ଚ୍ଚ ହେଲା ମନ୍ଥଲି, 2 ମାସ ଟ୍ରେନିଂ ହେଲେ 20 ଟଙ୍କା ଖର୍ଚ୍ଚ ହେଲା, ବଟ୍ ଆଫ୍ଟର 2 ମନ୍ଥ ପରେ ତମ ପାଇଁ ଜବ୍ ଅଛି। ଆଇଦର ତମେ ନିଜେ ନିଜର ଷ୍ଟାର୍ଟଅପ୍ ଚାର୍ଟ କରିଲେ ମାସକୁ 30 ଟଙ୍କା ଇନକମ୍ କରିପାରିବ, ସେଇ ଯେଉଁ କୋର୍ସ ଫିସ୍ ଦେଇଥିବ ତାକୁ 1 ମନ୍ଥ ଲାଗିବ ତମକୁ ରିକଭରି କରିବା ପାଇଁ। ଝିଅ କିମ୍ବା ପୁଅ କୌଣସି ଡିଫରେନ୍ସ ନାହିଁ, ଫାଷ୍ଟ ଆସିଲେ ପୁଅ ଆସିଲେ ବି ଚଳିବ, ଝିଅ ଆସିଲେ ପଡ଼ିବ କିଛି ନାହିଁ। କିନ୍ତୁ ଝିଅ ଆସି ଏଠି ତାଙ୍କ ନିଜ ହିସାବରେ ଆସିଲେ ସେ ଆରାମସେ ଆସିକି ଆରାମସେ କ୍ଲାସ୍ କରିପାରିବେ, କିଛି ଅସୁବିଧା ନାହିଁ ତାଙ୍କର। ଏ ଲାଇନ୍ର ଆସିବାକୁ ମୋର ଇଚ୍ଛା ହେଲା, ଗୋଟେ କୌଣସି ଦୋକାନ ଦେବାକୁ ମୁଁ ଚାହିଁଥିଲି। ପ୍ରଥମେ ଭାବିଲି ମୁଁ ଯଦି କୌଣସି ଶିକ୍ଷା ଅନୁଷ୍ଠାନରେ ଶିଖିକି କିଛି କରିପାରେ, ଯଦି କୌଣସି ଅଲଗା ବ୍ୟବସାୟରେ ଲସ୍ ହେଇଯାଉଛି, ଏଟାର ମୁଁ ଯଦି କିଛି ଶିଖିକି କରିପାରିଲି ସେଟା ମୋ ନିଜ ଉପରେ ଡିପେଣ୍ଡ କରିବ, ଆଉ କୌଣସି ଲସ୍ ହେବ ନାହିଁ। ସେଥିପାଇଁ ଏଟାକୁ ମୁଁ ଚିନ୍ତା କରିକି ମୁଁ ଆସିଥିଲି। ମୋବାଇଲ ରିପ୍ୟାରିଂ କରି ଆପଣ ବି ହେଇପାରିବେ ରୋଜଗାରକ୍ଷମ, ଆଉ କେହି ବି ବେକାରୀ ସମସ୍ୟା ଯେଉଁ ରହିଛି କିଏ ବି ଆଉ ବେକାର ରହିପାରିବେନି। ମୋବାଇଲ ରିପ୍ୟାରିଂ କରିକି ଯେଉଁ ଦୋକାନ ଗୁଡ଼ିକରେ ରିପେୟାର ମାନେ ଯେଉଁମାନେ ରହୁଛନ୍ତି ରିପେୟାର କରୁଛନ୍ତି ଆଣ୍ଡ ସେମାନେ ବି ଟ୍ରେନିଂ ନେଉଛନ୍ତି। ଆଉ ମୁଁ ସେଠି ଆସି ପହଞ୍ଚିଥିଲି ଓଏସ୍ଜିରେ, ମାନେ ସେଇଟା ଅବସ୍ଥିତ ଅଛି ଆମର ପଟିଆ ଷ୍ଟେସନ ପାଖରେ ଓଏସ୍ଜି, ଆଣ୍ଡ ସେଠି ସବୁ ପିଲାମାନେ ଆସିଛି ମୋବାଇଲ କେମିତି ରିପେୟାର କରିପାରିବେ ସେ ପାଠ ପଢ଼ା ଯାଉଛି, ଫ୍ୟାକଲ୍ଟି ମାନେ ଅଛନ୍ତି, ଟିଚର ମାନେ ପଢ଼ାଉଛନ୍ତି ମୋବାଇଲ କେମିତି ରିପେୟାର କରାଯାଇପାରିବ, ଦୋକାନୀ ଭାଇମାନେ ଆସିକି ଏଠି ପଢ଼ୁଛନ୍ତି ଆଣ୍ଡ ଯେଉଁମାନେ ଫ୍ରେଶର ପିଲା ସେମାନେ ବି ଏଠି ଆସି ପଢ଼ୁଛନ୍ତି, କେମିତି କ'ଣ ରହୁଛି, କେମିତି କ'ଣ ଟ୍ରେନିଂ ଦିଆଯାଉଛି ସେ ବିଷୟରେ ସବୁ ଜାଣିବା ଆଣ୍ଡ ତାଙ୍କର ଫାଉଣ୍ଡର ତାଙ୍କ ସହିତ କଥାବାର୍ତ୍ତା କରିବା। ଫାର୍ଷ୍ଟ ଆମେ ଟିକେ ଏବେ ଆମ ଇନଷ୍ଟିଚ୍ୟୁଟ୍ଟାକୁ ଟିକେ ବୁଲିକିରି ଦେଖିବା, ଇନଷ୍ଟିଚ୍ୟୁଟ୍ରେ କ'ଣ କ'ଣ ସବୁ ରହିଛି ଫ୍ୟାସିଲିଟିଜ୍ ଆଣ୍ଡ କ'ଣ କ'ଣ ସବୁ ସୁବିଧା ସବୁ ରହିଛି, କେମିତି ପିଲାମାନେ କେତେ ଦୂରରୁ ଆସିକି ପଢ଼ୁଛନ୍ତି ଆଣ୍ଡ ଭୁବନେଶ୍ୱରରେ ଓଡ଼ିଶାରେ ତ ଏଇଟା ପ୍ରଥମ ଗୋଟେ ଇନଷ୍ଟିଚ୍ୟୁଟ୍ଟେ ଯେଉଁଟାକି ମୋବାଇଲ ରିପେୟାରିଂ ଏଠି ହେଉଛି, ତ ଚାଲନ୍ତୁ ବୁଲିକି ଦେଖିବା। ଭିଡ଼ିଓ ଦେଖା ହେଇ ତ ଭିଡ଼ିଓ ଦେଖେ ବହୁତ ଅଚ୍ଛା ଲାଗେ, ଇସଲିଏ ଇଧର ମେ ଆୟା ହୈ ସିଖନେ କେ ଲିଏ। ଏ ଚିନ୍ତା ହେଇଛି ଯେଉଁ ମାନେ ଯେଉଁ ଭଳିଆ ଆମେ ବାହାରେ ବୁଲି ବୁଲୁଥିଲୁ କି କିସ କିଛି ତ ଇନକମ୍ ଦରକାର ଆମମାନଙ୍କୁ। ସାର୍ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ସାର୍ ଯେମିତିକି ମୁଁ ପ୍ରଥମରୁ ମୁଁ ଇଣ୍ଟରଭ୍ୟୁରେ କହିଦେଇଛି କି ବେକାରୀ ସମସ୍ୟା ଯେମିତିକି ରହିବନି, କୌଣସି ପିଲା କୌଣସି ଯୁବକ ଆଉ ଯେମିତିକି ବେକାର ରହିବେନି, ସୋ ତାକୁ ଲକ୍ଷ୍ୟ ରଖିକି ଓଏସ୍ଜି ଇନଷ୍ଟିଚ୍ୟୁଟ୍ଟି ଖୋଲିଥିଲେ ନା, କ'ଣ ଥିଲା ମେନ୍ ମୋଟୋ ଆପଣଙ୍କର ଓଏସ୍ଜି? ସେଇଟା ଯେଉଁଟା କହିଲେ ସବୁଠୁ ବଡ଼ ସମସ୍ୟା ଅଛି ବେକାରୀ ସମସ୍ୟା। ତ ମୁଁ ଯଦି ଗୋଟେ ମାସରେ ବର୍ତ୍ତମାନ ଏଇ ଯେଉଁ ବ୍ୟାଚ୍ ଚାଲିଛି ଏଥିରେ ଆମର 30+ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ମୁଁ ପ୍ରତି ମାସ ଏଭ୍ରି ମନ୍ଥ ଯଦି ମୁଁ 30-40 ଷ୍ଟୁଡେଣ୍ଟକୁ ମାନେ ରୋଜଗାରକ୍ଷମ କରିପାରୁଛି, ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ସେଇ କିଛିଟା ହେଲେ ବେକାରୀ ସମସ୍ୟା ମୁଁ ଦୂର କରିପାରିବି, ତ ସେଇଟାକୁ ମୁଁ ଚିନ୍ତା କରିକି ଏଇଟା ଷ୍ଟାର୍ଟ କରିଥିଲି। ଓଏସ୍ଜି ଖୋଲିବାର ମେନ୍ ମୋଟୋଟା ମୁଁ ଜାଣିପାରିଲିନି, କ'ଣ ରହିଛି, କ'ଣ ପାଇଁକି ଖୋଲିଥିଲେ, କ'ଣ ପାଇଁକି ଭାବିଥିଲେ ମୁଁ ବି ପିଲାମାନଙ୍କୁ ଏକଠା କରିବି, ମୁଁ ବି ପିଲାମାନଙ୍କୁ ନେଇକରି ଏଇ ମୋବାଇଲ ରିପେୟାରିଂ କରିବା ଶିକ୍ଷା ଦେବି, କ'ଣ କ'ଣ ରହିଛି? ନାଇଁ ମୋର ମେନ୍ ମତଲବ ରହିଲା ଯେହେତୁ ମୁଁ ଏଇ ଲାଇନ୍ରେ ଅଲରେଡ଼ି 10 ବର୍ଷ ହେଲାଣି, ତ ମୁଁ ମୋବାଇଲ ରିପେୟାରିଂ ଦିନ ଟ୍ରେନିଂ ଯାଇଥିଲି 10 ବର୍ଷ ତଳେ, ତ ତାପରେ ଦୋକାନ କରିଥିଲି। ଦୋକାନ କଲା ପରେ ମୁଁ ମୋ ଲାଇଫ୍ରେ ବହୁତ ସକ୍ସେସଫୁଲି ମୋବାଇଲ ରିପେୟାରିଂ କରିକି ବହୁତ ମୋ ଲାଇଫ୍ରେ କିଛି କରିପାରିଲି। ତ ସେଇଠୁ ମୁଁ ଚିନ୍ତା କଲି ଯେ ମୋତେ ଆଉ ଆଡ଼ଭାନ୍ସ ଲେବଲ୍ ଦରକାର, ଚିପ୍ ଲେବଲ୍ ଟ୍ରେନିଂ ଦରକାର, ଯେଉଁଟାକି ଆମ ଓଡ଼ିଶାରେ କେଉଁଠି ଦେଉନାହାନ୍ତି। ତ ମୁଁ ସେଠୁ କ'ଣ କଲା ବାହାରକୁ ଯିବାକୁ ଚେଷ୍ଟ କଲି, ଓଡ଼ିଶା ବାହାରେ ଆମର ଓଡ଼ିଶା ତ ନାହିଁ, ତ ବାହାରକୁ ଗଲି। ବାହାରକୁ ଗଲା ପରେ ଚିପ୍ ଲେବଲ୍ ଟ୍ରେନିଂ ନେଲି, ଚିପ୍ ଲେବଲ୍ ଟ୍ରେନିଂ ନେଲା ପରେ ବହୁତ ବଢ଼ିଆ ସେ କାମ କରିପାରିଲି, ଆହୁରି ବହୁତ ଭଲ ଲେବଲ୍ରେ କାମ କଲି, ବହୁତ ବଢ଼ିଆ ସେ କାମ କଲା ପରେ ବହୁତ ଭଲ ଇନକମ୍ ବି ହେଲା। ତ ସେଇଠୁ ମୁଁ ଚିନ୍ତା କଲି ଯଦି ମୋ ଲାଇଫ୍ ସେଟଲ୍ ହେଇଯାଉଛି ଏଇଥିରେ, ବହୁତ ବଢ଼ିଆ ସେଟଲ୍ ହେଇପାରୁଛି, ତ ସେମିତି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଚିପ୍ ଲେବଲ୍ର ଟ୍ରେନିଂ ପାଇନାହାନ୍ତି, ସବୁ ବେସିକ୍ ଲେବଲ୍ର ଟ୍ରେନିଂ ପାଇଯାଉଛନ୍ତି। ଆମ ଓଡ଼ିଶାରେ ଯିଏ ବି ଅଛନ୍ତି ବେସିକ୍ ଲେବଲ୍ ଟ୍ରେନିଂ ଦେଉଛନ୍ତି, ଚିପ୍ ଲେବଲ୍ ଟ୍ରେନିଂ ପାଇପାରୁନାହାନ୍ତି। ତ ସେଇଠୁ ମୁଁ ଚିନ୍ତା କଲି ଯଦି ମୋ ଲାଇଫ୍ ଏତେ ସକ୍ସେସଫୁଲ୍ ଅଛି, ତାହେଲେ ମୁଁ ସେଇ ଟ୍ରେନିଂଟା କେମିତି ଆମ ଓଡ଼ିଶାରେ ଗୋଟେ ଷ୍ଟାର୍ଟ କରିବା, କାହାକୁ ସମସ୍ତଙ୍କୁ ଯେମିତି ଚିପ୍ ଲେବଲ୍ର ଟ୍ରେନିଂ ଦେଇପାରିବା। ଯଦି ଜଣକୁ ବାହାରକୁ ଯିବାକୁ ପଡ଼ୁଛି, ବାହାରକୁ ଯିବନି, ଦିଲ୍ଲୀ ନ ଯାଇକି କେମିତି ଆମ ଓଡ଼ିଶାରେ ଚିପ୍ ଲେବଲ୍ ଟ୍ରେନିଂ ନେଇପାରିବ। ଆପଣ ଓଡ଼ିଶାରେ ପ୍ରଥମେ ଆସିକି ଓଏସ୍ଜି ଏଇ ଇନଷ୍ଟିଚ୍ୟୁଟ୍ଟି ଆରମ୍ଭ କରିବେ ବୋଲି ମନୋବୃତ୍ତି କରିଥିଲେ ଆଣ୍ଡ ମନ ବଳେଇଥିଲେ, କେତେ ପିଲା ସେତେବେଳକୁ ଜଏନ୍ କରିଥିଲେ ଆପଣଙ୍କୁ? ପ୍ରଥମେ ଆପଣଙ୍କୁ ସମସ୍ତେ ବୁଝି ପାରିଥିଲେ ତ ଓଏସ୍ଜିର ମାନେଟା କ'ଣ, କ'ଣ ଆମେ ମୋବାଇଲ ରିପେୟାରିଂ କରିବୁ, କ'ଣ ଶିକ୍ଷା କରିବୁ, ନା ଘରେ ଘରେ ବୁଲିକି ଆପଣଙ୍କୁ ସେମାନଙ୍କ ସହିତ କଥା ହେଇକି ତାଙ୍କୁ କନ୍ଭିନ୍ସ କରିବା ପାଇଁ ପଡ଼ିଥିଲା? ନା ସେମିତି କିଛି କରିବାକୁ ପଡ଼ିନଥିଲା, କାହିଁକି ନା ଆଜିକା ଡେଟ୍ରେ ବେକାରୀ ଏତେ ଅଛନ୍ତି ନା, ତ ତାଙ୍କମାନଙ୍କୁ କିଛି ନା କିଛି ରୋଜଗାର ଦରକାର ପଡ଼ୁଛି। ତ ବହୁତ ଆଜି ଜବ୍ଲେସ୍ ଅଛନ୍ତି, ଆଉ ବହୁତ ଅଛନ୍ତି ଜବ୍ ଅଛନ୍ତି ବଟ୍ ଜବ୍ରେ ସାଟିସ୍ଫାଏ ନାହାନ୍ତି। ତ ତେଣୁକରି ସିଏ ଚାହୁଁଛନ୍ତି ଆମେ କିଛି ଗୋଟେ କରିବୁ। ତ ସେଇ ଜାଗାରେ ଆମେ ଯେତେବେଳେ ଗୋଟିଏ ଭିଡ଼ିଓ ପକେଇଥିଲୁ ୟୁଟ୍ୟୁବ୍ରେ, ୟୁଟ୍ୟୁବ୍ରେ ପକେଇଥିଲୁ ଅଲଗା ସବୁଥିରେ କି ଆମ ନିଜ ଚ୍ୟାନେଲ୍ରେ ଗୋଟେ, ଯେ ଆମେ ଏଠି ଗୋଟେ ମୋବାଇଲ ରିପେୟାରିଂ ଟ୍ରେନିଂ ଦେଉଛୁ, ଯେଉଁଟାକି ଚିପ୍ ଲେବଲ୍ର ଟ୍ରେନିଂ ଦେଉଛୁ, ଓଡ଼ିଶାରେ ଆମର କେଉଁଠି ନାହିଁ, ଓଡ଼ିଶା ବାହାରେ ଯିବାକୁ ପଡ଼ୁଛି। ତ ସେତେବେଳକୁ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ, ଯେଉଁଠିକି ଦୋକାନୀ ଭାଇମାନଙ୍କ ଦେଖିବେ ମାନେ ଯେଉଁଗୁଡ଼ାକ ବାହାରୁ ଯାଇଥାନ୍ତି ଦିଲ୍ଲୀ ଯାଇଥାନ୍ତି, ତ ସେମାନେ ଦେଖିଲେ ଆମ ଓଡ଼ିଶାରେ ମିଳିଗଲା। ତ
ସେଠୁ ଓଡ଼ିଶାରେ ସେ ରହିଗଲେ ଆସିକି ଆଉ ଯେଉଁଗୁଡ଼ା ବେକାର ହେଇଥିଲେ ତାଙ୍କ ପାଇଁ ବିଲକୁଲ ଜବ୍ ଫବ୍ କିଛି ନଥିଲା ଯେ ସ୍ଟାର୍ଟିଂ କରିବାକୁ ଚାହୁଁଥିଲେ କିଛି ଆମେ କେଉଁ ଲାଇନ୍ରେ ଗୋଟେ ଷ୍ଟାର୍ଟ କରିବୁ କ୍ୟାରିୟର୍ ସବୁ ଷ୍ଟାର୍ଟ କରିବେ ତ ସେମାନଙ୍କୁ ବହୁତ ଇଜିରେ ସେମାନେ ଆସିଗଲେ ଯେ ନାଇଁ ଆମକୁ ଏତେ ବେଶୀ କଷ୍ଟ ବି କରିବାକୁ ପଡ଼ୁନଥିଲା ଷ୍ଟାର୍ଟିଂରୁ କାରଣ ଷ୍ଟାର୍ଟିଂରୁ ମୁଁ ଯେତେବେଳେ ଓପନିଂ କରିଥିଲି ସେତେବେଳେ ମୋର ଆସିକି ମାତ୍ର 14 ଷ୍ଟୁଡେଣ୍ଟରୁ ଷ୍ଟାର୍ଟ କରିଥିଲି ଛୋଟିଆରୁ ତାପରେ ସେକେଣ୍ଡ ବ୍ୟାଚ୍ରୁ ମୁଁ ସାଙ୍ଗେ ସାଙ୍ଗେ ଇନଷ୍ଟିଚ୍ୟୁଟ୍ ଚେଞ୍ଜ କରି ବଡ଼ କରି ତାକୁ 30+ ସିଟ୍ ବୁକିଂ ଅଛି ମୋର ଏଠି 30 କେଉଁଠୁ ସବୁ ପିଲା ଆସିକି ଅଲ୍ ଓଭର ଓଡ଼ିଶାରୁ ଅଛନ୍ତି ପ୍ଲସ୍ ଓଡ଼ିଶା ବାହାରୁ ବି ଅଛନ୍ତି ଏଇ ବ୍ୟାଚ୍ରେ ଆମର ଓଡ଼ିଶା ବାହାରୁ 2 ପିଲା ଅଛନ୍ତି ଜଣେ ନାଗାଲାଣ୍ଡରୁ ଅଛନ୍ତି ଆଉ ଜଣେ ସୁରଟରୁ ଅଛନ୍ତି ୟା ପୂର୍ବ ବ୍ୟାଚ୍ରେ ଜଣେ ସେମିତି କାଲକାଟାରୁ ଆସିଥିଲେ ତ ଯେଉଁଟାକି ଆମର ମୁଁ ଦିଲ୍ଲୀ ଯେତେବେଳେ ସେଠି ଟ୍ରେନିଂ ଦେଉଥିଲି ଆଜ୍ ଏ ଟ୍ରେନର୍ କି ଫାକଲ୍ଟି ହିସାବରେ ଥିଲି ତ ସେଠି କ'ଣ ଅଲ୍ ଓଭର ଇଣ୍ଡିଆରୁ ପିଲା ଆସୁଥିଲେ ତ ଏଠି ବର୍ତ୍ତମାନ ମୁଁ ସେଇ ଚିନ୍ତା କଲି ଯେ ମୁଁ ଗୋଟେ ଓଡ଼ିଶାରେ ଖୋଲିବି ଆମ ଓଡ଼ିଶାର ପିଲା ଯେଉଁ ଦିଲ୍ଲୀ ଯାଉଛନ୍ତି ଦିଲ୍ଲୀ ଯିବେନି ପ୍ଲସ୍ ବାହାରୁ କେମିତି ପିଲା ଆସି ଟ୍ରେନିଂ ନେବେ ତ ସେଇଟା ସକ୍ସେସଫୁଲି ବି ହେଇଛି କାରଣ ବର୍ତ୍ତମାନ ଏଇ ବ୍ୟାଚ୍ରେ ଆପଣ ପିଲାଙ୍କ ବାଇଟ୍ ବି ନେବେ ସେ ଯେଉଁ 2 ଜଣ ଅଛନ୍ତି ଜଣେ ସୁରଟରୁ ଅଛନ୍ତି ଆଉ ଜଣେ ଅଛନ୍ତି ନାଗାଲାଣ୍ଡରୁ ଅଛନ୍ତି ପ୍ଲସ୍ ଅଲ୍ ଓଭର ଓଡ଼ିଶାର ପିଲା ଆସିକି ଟ୍ରେନିଂ ନେଉଛନ୍ତି ଏଇ ଯେଉଁ ବାହାରୁ ଯେତେବେଳେ ଆସିକି ପିଲା ଏଠିକି ରହିକି ପାଠ ପଢ଼ିବେ ଆଉ ଯେମିତିକି ମୋବାଇଲ୍ ରିପେୟାରିଂ ଶିକ୍ଷା କରିବେ କେମିତି କ'ଣ ସେମାନେ ରହିବେ ଖାଇବେ ସେଇସବୁ ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି ଏଠି ପୁରା ହଷ୍ଟେଲ ଅଛି ଆମ ନିଜର କ୍ୟାଣ୍ଟିନ୍ ଅଛି ଓଇଜିର ନିଜର ହଷ୍ଟେଲ ଅଛି ନିଜର କ୍ୟାଣ୍ଟିନ୍ ଅଛି ସବୁ ସୁବିଧା କରାଯାଇଛି ଫି ଦେଇକିରି ସେମାନେ ଏଇ କୋର୍ସ ମୋବାଇଲ୍ ରିପେୟାରିଂ କୋର୍ସ ରହିପାରିବେ ନା ମୋବାଇଲ୍ ରିପେୟାରିଂ ଛଡ଼ା ଆଉ କେଉଁ କେଉଁ କୋର୍ସ ସେଠି ଶିଖାଯାଉଛି ନାଇଁ ଆମେ ଏଠି ଖାଲି ଓନ୍ଲି ଫର୍ ମୋବାଇଲ୍ ରିପେୟାରିଂ ଦେଉଛୁ ମୋବାଇଲ୍ରେ ଏଠି ବେସିକ୍ ଲେବୁଲ୍ ଦେଉଛୁ ପ୍ଲସ୍ ଆଡ଼ଭାନ୍ସ ଲେବୁଲ୍ ଦେଉଛୁ ବେସିକ୍ ଟୁ ଆଡ଼ଭାନ୍ସ ଦେଉଛୁ ଯଦି ଫ୍ରେଶର୍ ପିଲା ଆସିଲା ତାହେଲେ ତା ପାଇଁ ବେସିକ୍ ଟୁ ଆଡ଼ଭାନ୍ସ ଅଛି ଯିଏକି ଆଜି ପର୍ଯ୍ୟନ୍ତ ମୋବାଇଲ୍ ବିଲକୁଲ କେବେ ଖୋଲିନି ମୋବାଇଲ୍ ଲାଇନ୍ରେ ବିଲକୁଲ ଜାଣିନି ତ ତା ପାଇଁ ଅଛି ବେସିକ୍ ଟୁ ଆଡ଼ଭାନ୍ସ କୋର୍ସ କରିପାରିବ ଆଉ ଯିଏ ଅଲରେଡି ଲାଇନ୍ରେ ଅଛି 5 ବର୍ଷ 10 ବର୍ଷ 15 ବର୍ଷ ଯେମିତି ଆପଣ ଦେଖିବେ ଏଠି ବହୁତ ଦୋକାନରେ ଅଛନ୍ତି ଯିଏକି 10 ବର୍ଷ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି ମାନେ ତାଙ୍କ 10 ବର୍ଷ କାମ କରୁଛନ୍ତି ବଟ୍ ସେସବୁ ଆମର ବେସିକ୍ ଲେବୁଲ୍ କାମ କରୁଛନ୍ତି ତ ତାଙ୍କମାନଙ୍କ ପାଇଁ ବି ପୁରା ସୁବିଧା ଅଛି ଆରାମସେ କରିବେ ଫ୍ରେଶର୍ ପିଲା ସେମାନଙ୍କ ପାଇଁ ଇଜି ହେଉଛି ପଢ଼ିବା କେମିତି କ'ଣ ପାଠକୁ ସେମାନେ ଧରି ପକାଉଛନ୍ତି ଆଣ୍ଡ ବହୁତ ଇଜିଲି ମୋବାଇଲ ଫ୍ରେଶର୍ ପିଲାମାନଙ୍କ ପାଇଁ ଆମେ ଏମିତି ସୁବିଧା କରିଛୁ ନା ଫ୍ରେଶର୍ ପିଲା ଯଦି ଜଣେ ବିଲକୁଲ ଆଜି ମାନେ ମୋବାଇଲ୍ କେବେ ଖୋଲିନି ଆପଣ ଦେଖିବେ ଏଠି 15 ବର୍ଷର ଷ୍ଟୁଡେଣ୍ଟ ଅଛନ୍ତି ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି 45 ଏଜ୍ର ଅଛନ୍ତି କି 30 ଅଛନ୍ତି ତ ସମସ୍ତଙ୍କ ପାଇଁ ଅଛନ୍ତି ତ ଏଇ ଜାଗାରେ ଆମ ଫ୍ରେଶର୍ ପିଲା ଯିଏ ଅଛି ତାକୁ ଆମେ ପ୍ରପର୍ ମାନେ ସ୍ଟାର୍ଟିଂରୁ ପୁରା ବେସିକ୍ରୁ ଯେ ମୋବାଇଲ୍ କ'ଣ ମାନେ ତାଙ୍କୁ ଏମିତି ଆମେ ଟ୍ରେନିଂ ଦେଉଛୁ ଯେ ମୋବାଇଲ୍ କ'ଣ ମୋବାଇଲ୍ ଆମେ ତାଙ୍କୁ କାହିଁ ୟୁଜ୍ କରୁଛେ ମୋବାଇଲ୍ ଖୋଲିବ କେମିତି ମୋବାଇଲ୍ର ଡିସପ୍ଲେ ବ୍ୟାଟେରୀ ଟୋଟାଲ୍ ପୁରା ବେସିକ୍ରୁ ଶିଖଉଛୁ ଯେ ଯଦି ଗୋଟେ ପିଲାର ଆମର ଡ୍ୟୁରେସନ୍ ଅଛି 1 ମନ୍ଥ ଯଦି ସେ 1 ମନ୍ଥରେ କମ୍ପ୍ଲିଟ୍ ନ କରୁଛୁ ଏବେ 2 ମନ୍ଥ ଆମେ କରିଦେଉଛୁ ଏବେ ନୂଆ ଆମେ 2 ମନ୍ଥ ଷ୍ଟାର୍ଟ କରୁଛୁ ତ 2 ମନ୍ଥ ଭିତରେ ଯଦି ନହେଲା ତାହେଲେ ବି ତାକୁ ଆଉ ଆରାମସେ ଆମେ ଆହୁରି ଗୋଟେ ମାସ 2 ମାସ ସେଇ କୋର୍ସ ବିଷୟରେ ରହିପାରିବେ ଆଉ ଗୋଟେ କଥାଟେ ମାନେ ମୋ ମାଇଣ୍ଡ କି ଆସୁଛି ଯେଉଁମାନଙ୍କର ମୋବାଇଲ୍ ଚୋରି ହେଇଯାଉଛି ହାଁ ସେମାନେ ଯେମିତିକି ସଫ୍ଟୱେୟାର ଗୋଟେ କ'ଣ ଗୋଟେ ଅଛି ମୁଁ ତ ଜାଣିନି ସେ ପାଠ ବିଷୟରେ ସୋ ସେଇଟା କେମିତି କ'ଣ ଗୋଟେ ଚେଞ୍ଜ ହେଇଗଲେ ସେ ମୋବାଇଲ୍ଟା ଆଉ ମାନେ ଯେଉଁମାନଙ୍କର ହଜିଯାଉଛି ସେମାନଙ୍କ ତ ସଫ୍ଟୱେୟାର ମାରିକି ଆମେ ଲକ୍ ଏଇଟା ଇଜି ନା ମାନେ ଏଇ ପାଠଟା ଶିଖିଲା ପରେ ଏଇ ଓଏସ୍ଜି ଇନଷ୍ଟିଚ୍ୟୁଟ୍ ଆସିକି ଏଇ ପାଠଟା ଶିଖିଲା ପରେ ଏଇଟା ଇଜି ସେଇଟା ପିଲାଙ୍କୁ ଏଇଟା ମାନେ ଇଲିଗାଲ୍ ଥାଏ ତ ଆମେ ପିଲାଙ୍କୁ ଡାଇରେକ୍ଟ କହୁଛେ ଯଦି ବି ତୁମ ପାଖକୁ କିଛି ମୋବାଇଲ୍ ଆସୁଛି ସଫ୍ଟୱେୟାର ମାରିବା ପାଇଁ ଲକ୍ ଅଛି ତ ତୁମେ ଯଦି ସେଇଟା ଜେନୁଇନ୍ ଅଛି କି ମାନେ ଚୋରି ମାରିଲେ ତୁମେ ଜାଣିନ ତ ସେଇ ଜାଗାରେ କ'ଣ କରିବ ନା ତ ତାର ଯଦି ଜେନୁଇନ୍ ଲୋକ ଥିବ ତାହେଲେ ତା ପାଇଁ ବିଲ୍ ଥିବ ବିଲ୍ ରଖି ସଫ୍ଟୱେୟାର ମାରିବ ୱିଦାଉଟ୍ ବିଲ୍ରେ ତୁମେ କେବେ ତାର ଲକ୍ ଫିଟେଇବନି କାରଣ ଏଇଟା ଇଲିଗାଲ୍ ରହୁଛି ତ ଆମେ ସେଇଟା ପିଲାଙ୍କୁ ଟ୍ରେନିଂ ତ ଦେଉଛୁ ଯେ ସଫ୍ଟୱେୟାର କେମିତି ମାରିବ ପ୍ଲସ୍ ତୁମେ ଲକ୍ କେମିତି ଖୋଲିବ ବଟ୍ ଏଗୁଡ଼ା ସବୁ ଆମେ ଡାଇରେକ୍ଟ ମନା କରୁଛେ ତୁମେ ଯଦି ସଫ୍ଟୱେୟାର ମାରୁଛ ତାହେଲେ ତାର ଆଧାର କାର୍ଡ଼ ରଖିକି ତୁମ ସଫ୍ଟୱେୟାର ମାର ଆଇଦର ତାର ବିଲ୍ ରଖିକି ତୁମ ସଫ୍ଟୱେୟାର ଆଉ ଫାକଲ୍ଟି କେତେ ଜଣ କ'ଣ ରହୁଛନ୍ତି ଫାକଲ୍ଟି ଆମର 5 ଜଣ ଫାକଲ୍ଟି ଅଛନ୍ତି ମୁଁ ନିଜେ ଅଛି ପ୍ଲସ୍ ମୋ ସହିତ ଆଉ 3 ଜଣ ଅଛନ୍ତି ଯିଏକି ଦିଲ୍ଲୀରୁ ଅଛନ୍ତି ପ୍ଲସ୍ ଆଉ 2 ଜଣ ଅଛନ୍ତି ଯିଏକି ଆମର ବେସିକ୍ରେ ଅଛନ୍ତି ଜଣେ ସାର୍ ଅଛନ୍ତି ସମ୍ବଲପୁରର ଆଉ ଜଣେ ଅଛନ୍ତି ଆମ ଭୁବନେଶ୍ୱରର ଟୋଟାଲ୍ ଆମେ 5 ଜଣ ଫାକଲ୍ଟି ଅଛୁ ଖାଲି ମାନେ ଶିକ୍ଷା ଏଠି ଦିଆଯାଉଛି ନା ମାନେ ଏକ୍ଜାମ୍ ହରିକା ବି ନିଆଯାଉଛି ନା ନାହିଁ ଆଫ୍ଟର ଟ୍ରେନ୍ ଏକ୍ଜାମ୍ କେତେ ଦିନ ମାନେ ପଢ଼ିଲା ପରେ ଗୋଟେ ଛୁଆ ଯାଇକି ଏକ୍ଜାମ୍ ଏମିତି ବସିକି ଦିଆଯିବ ମାନେ ଏକ୍ଜାମ୍ରେ ଯେଉଁମାନେ ବି ଫେଲ୍ ହେଉଛନ୍ତି ଯେଉଁମାନେ ଟିକେ ଭଲ ଗ୍ରୋ କରିପାରୁନାହାନ୍ତି ସେମାନଙ୍କ ପାଇଁ କ'ଣ ସବୁ ରହୁଛି ନାହିଁ ଆମେ ଏଠି 1 ମନ୍ଥ ଟ୍ରେନିଂ ରଖିଛୁ 1 ମନ୍ଥ ଥିଲା ବଟ୍ ଏବେ ଆମେ ଦେଖିଲୁ ଯେ 1 ମନ୍ଥ ପିଲାଙ୍କ ପାଇଁ ସଫିସିଏଣ୍ଟ ହେଉନି ଫ୍ରେଶର୍ ପିଲା ହେଲେ ତା ପାଇଁ 1 ମନ୍ଥ ସଫିସିଏଣ୍ଟ ହେଉନି ତ ସେ ଜାଗାରେ ଆମେ ତାକୁ ବଢ଼େଇକି ବର୍ତ୍ତମାନ ବି 2 ମନ୍ଥ କରିଛୁ ଆଉ ଯିଏ ଦୋକାନୀ ଅଛି ତା ପାଇଁ 1 ମନ୍ଥ ରଖିଛେ ଦୋକାନୀମାନଙ୍କର 1 ମନ୍ଥ କମ୍ପ୍ଲିଟ୍ ହେଇଯିବ ଆଉ ଯେଉଁ ଏକ୍ଜାମିନେସନ୍ କଥା କହିଲେ ଆମେ ଆଫ୍ଟର ଟ୍ରେନିଂ ପରେ ଆମେ ଯେତେବେଳେ ପିଲାଙ୍କୁ ସାର୍ଟିଫିକେଟ୍ ଦେଉଛୁ ସେତେବେଳେ ଆମେ ଟେଷ୍ଟ ନେଉଛୁ ଯେ ଆକ୍ଚୁଆଲି ବର୍ତ୍ତମାନ ଯେତେବେଳେ ପିଲା ଟ୍ରେନିଂ ନେଇଗଲା ପରେ ଆଫ୍ଟର ଟ୍ରେନିଂ ପରେ ସେ କାମ କରିପାରିବ ନାହିଁ ଯଦି ସେ ଆମେ ଦେଖୁଛୁ କିଛି ତ ତା'ର ବେସିକ୍ କୋଶ୍ଚିନ୍ ରହୁଛି କିଛି ଆମେ ବେସିକ୍ ପଚାରୁ ଯଦି ନ କରିପାରୁଛୁ ଯଦି ତାହେଲେ ଆମେ ସେ ଜାଗା ସାର୍ଟିଫିକେଟ୍ ଦେଉନୁ ଯେ ତୁମେ ରହିଯାଅ ଆଉ ଗୋଟେ ମାସ କର ଆଉ 15 ଦିନ କର ପୁରା ଫ୍ରି ଅଫ୍ କଷ୍ଟ ଯେପର୍ଯ୍ୟନ୍ତ ଷ୍ଟୁଡେଣ୍ଟର ଏଠି ନ ହୋଇଛି ସେ ପର୍ଯ୍ୟନ୍ତ ସେ ଆରାମସେ ପୁରା ଫ୍ରି ଅଫ୍ କଷ୍ଟ କଷ୍ଟ ଦେଇକି ଏଠି ମାନେ ଆଡମିସନ୍ କରିପାରିବେ ଏବେ ତ ଆମର ଟ୍ରେନିଂର ଫିସ୍ ଅଛି 18,000
18000 टका रे 2 मास 2 मास पूरा कंटिन्यू ट्रेनिंग नेबे मात्र 18000 टका कोर्स फीस अछि सीट बुकिंग अछि 2000 टका टोटल तांको 20000 टका भितरे पूरा 2 मास ट्रेनिंग नै परिबे तो मासुको देखिया गेले मात्र 10000 टका पडिबो करियर स्टार्ट करे पे आज के डेट आपन जानथिबे बहुत बडा बेकारी अछन्ते माने हम पाठसाटा पडछ लख लख टका खर्च पाठ पडछ डिप्लोमा करछ आईटीआई करछ एडी पिल्ला अछन्ते डिप्लोमा वाला पिल्ला अछन्ते एमबीए वाला पिल्ला अछन्ते एते पाठ पढिला परे पूरा बेकार लख लख टका सारी कि पूरा बेकार हम पे जॉब हब नै किंतु ए जगह रे त मात्र 10000 टका खर्च होला मंथली 2 मास ट्रेनिंग गेले 20000 टका खर्च होला बट आफ्टर 2 मंथ पर तुम पे जॉब अछि आइदर तुम निजे स्टार्टअप स्टार्ट करले मासु 30000 इनकम करि परबो से जो कोर्स फीस देथिबो ताको 1 मंथ लागियो तुम रिकवरी करया पे आइदर तुम दुकान न देइ पछि तुम पे पैसा नै तले बहुत गुडे स्टोर अछि बहुत गुडे सर्विस सेंटर अछि तुम पे टेक्निशियन नीड अछि त तुम जे सीडी बि जॉब करबो ताहले तुमको मिनिमम 10000 सैलरी मिलबो जो माने एठी 18000 टका खर्च करिक इंस्टिट्यूट रे एडमिशन करले एंड पढ़े मसे दि मस रो कोर्स रोचे कम्प्लीट कलापुर कौन मैंने एमती रही कि जोटा कि सेमती टकर मसक मंथली के रोजगारक्षम करेंगे रोजगारक्षम हो पारे घर को जमीक बेकारी कथ तो मूल रही तो से बस ये कथ कहे रोजगार कथा जो कहली मोबाइल रिपेयरिंग आपको स्टार्टिंग जो गोटे पिला आफ्टर ट्रेनिंग जब निजर गोटे छोटिया भी दुकान स्टार्ट करते भी गाँव एरिया होना कहीं तो मसक 30 टाइम इनकम 100% करेंट अच्छे 50000 लाख टाका कोंती मु सेमति नै एक्चुअली पूरा जेनुइन कहू छी एक्चुअली जेनुइन 30000 टाका इनकम करबे छै से निजे निजे रो दुकान करू छी जदी निजे रो दुकान न करू छी से जगह से आराम से का दुकान रहू छी आइदर सर्विस सेंटर बहुत रे आछन ओप्पो हुआ सैमसंग सर्विस सेंटर आछन पर सामे निजे तांको दउ छै माने बहुत पिला आछन सर हम दुकान करि परब त हम से जगह तांको प्लेसमेंट दउ छै ट्रेनिंग पर प्लेसमेंट भी अछि इटा अपन सब गोटे मेन थाए जे अपन तो ट्रेनिंग दे देले हम तो ट्रेनिंग नै गेलु हम दुकान करि परब हम पर लख टाका नै त हम कोन करू त हम से जगह प्लेसमेंट दउ छै यदि प्लेसमेंट नेबे त हले 10 टाका नाम सर्वे मिल जाय जो पिला माने आपन के देखु छन जो भाई ओ भौनी माने एंड खास कर के भौनी मानन को कथा यदि मु पछर भी खाली को पुओ माने एठी सिखि परबे मोबाइल रिपेयरिंग जियो माने भी तो करि परबे जियो माने त आज कल चंद्र को गलेनी तो निश्चिंत ए जो कहले ना मो निजे YouTube चैनल ले पड़ी छि प्लस अलगा न्यूज चैनल वाला भी आसी करथिले जेटे कि या पूर्व बैच रे झील जड़े थे प्लस लेडीज थे ठीक अच्छे दीज झील थे आराम से ट्रेनिंग नहीं बर्तन आसिक से दुकान भी करजर दुकान भी अच्छे ये भुवनेश्वर लोकाल भी मतलब देखे भी देवी जो से भुवनेश्वर लोकाल आसिक ट्रेनिंग नहीं बर्तन दुकान भी करते भिड आम यूट्यूब चैनल अच्छे अलग चैनल भी पड़ी जे झील मैंने भी ट्रेनिंग नहीं तो यहाँ ट्रेनिंग ना सेमती नहीं पुओ झील सेमती जेंडर किसी फरक पड़ू ना तो किसी बयस रिक्वयरमेंट अच्छे 15 वर्ष पिला कर 45 वर्ष लोकटे भी करपर आगे सब बड़ कथा पाठ पाठ किसी रिक्वयरमेंट रोनी कहीं जगह जब जो 10th फेल अच्छे भी आ भितर बहुत स्टूडेंट अच्छे जी 10th फेल अच्छे कि 8th फेल अच्छे कि बिल्कुल पाठ भी पढ़ी ना अच्छे कहीं ये गोटे जो टेक्निकल कोर्स रोचे तो यहाँ पर मोबाइल सजाड़ अच्छे तो आपको नीड नहीं आप बीटेक करते कि ग्रेजुएसन करते कि ना तो ये भितर आप बर्तमान स्टूडेंट पचारे बहुत स्टूडेंट अच्छे क्वालिफाई वाला अच्छा किए बीटेक फिटेक वाला अच्छा डिप्लोमा वाला अच्छा ग्रेजुएसन वाला अच्छा बहुत स्टूडेंट अच्छे अनक्वाफाए मैंने बिल्कुल एजुकेशन ही किसी ना तो सेमती किसी ना जेंडर किसी फरक ना कि एजुकेशन किसी फरक ना कि बयस सीमार किसी फरक ना समस्त कर जो स्टूडेंट मैंने आपको देखुं एंड जो मैंने चाहूँ आसपापी केमती कौन पहुँचे आसी पार ना से कौन कह आम ये इनट्यूट अच्छे पटिया स्टेशन पाखे अच्छे जी भी आसवाक चाहिए बस आम कंटाक्ट नंबर अच्छी ठीक अच्छे 9040838810 आपन गूगल ले खाली सर्च करेंगे ओएसजी मोबाइल ट्रेनिंग इंस्टीट्यूट आइदर यूट्यूब सर्च करेंगे ओएसजी मोबाइल ट्रेनिंग इंस्टीट्यूट आसी जो पूरा ऑल डिटेल्स पलि आस इंस्टीट्यूट डिटेल्स पलि आस पूरा टोटल से कंटाक्ट नंबर आसी लोकेशन भी आसी से देखिए आराम से आसपार दर्शक बंधु जो स्टूडेंट मैंने भी देखुं आपण मैंने तो जी आपने कोर्स करने को चाहूँ कि घरे जो मैंने बस खाली बस कोर्स मध्यम किसी रोजगारक्षम होगा चाहूँ तो निश्चिंत ओएसजी सहित कंटाक्ट करूँ एंड आसतु ये 100% गोटे मस 2 मस पर ना पूरा रोजगारक्षम होटू बाहर जी एंड प्लेसमेंट भी मिलूँ तो बहुत किसी ये फैसिलिट सब अच्छी तो निश्चिंत तो मुझे चाहिए थे आसिक भिजिट करूँ एंड जहाँ भी सब आप रिक्वयर अच्छे ये बुझिकी सबकि आपंकर जहाँ भी फुलफिल हवा कथा निश्चिंत ये रही नमस्कार।